ସୁଭଦ୍ରା ଯୋଜନା କ୍ୟାବିନେଟ୍ର ମୋହର ଲାଗିଛି, ଡ୍ରାଫ୍ଟିଂ ଷ୍ଟେଜ୍ରେ ଅଛି ଏବଂ ତାର 100 ଦିନ ଭିତରେ ନିଶ୍ଚିନ୍ତ ଭାବେ ସୁଭଦ୍ରା ଯୋଜନା ଲଞ୍ଚ ହେବ ଏବଂ ଯାହା ନିଷ୍ପତ୍ତି ଅଛି ସବୁ ମହିଳାଙ୍କୁ ମିଳିବ। ଓଡ଼ିଶା ମହିଳା ଏବଂ ଶିଶୁ ବିଭାଗର ସମୀକ୍ଷାରେ ମୁଁ ଦେଖିଛି ମହିଳା ଏବଂ ଶିଶୁ ବିଭାଗ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ଏ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ, ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ। ସରକାରର ଇଏ ପ୍ରଚେଷ୍ଟା କି ସବୁ କଥା କେନ୍ଦ୍ରକୁ ଜଣାଇବା, ଆମେ ଏତିକି ଯେତିକି ବଜେଟ୍ ଏହି ସମୟରେ ଆମକୁ ଦରକାର ଅଛି ସମସ୍ତଙ୍କୁ ଦେଲେ ଏହି ବଜେଟ୍ ହେବ। କାହାକୁ ଅପେକ୍ଷା ନ କରି ଓଡ଼ିଶା ସରକାର ମହିଳା ଶିଶୁ ବିଭାଗ ସୁଭଦ୍ରା ଯୋଜନା ଲାଗୁ କରିବ ଆଉ ଦେବ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।